ଦାଦାର ଟେଙ୍ଗେଇଲା କୋ ଦାଦା ଆମର ଅଲ୍ ଓଡ଼ିଶାର ଯୋଉ ଅତି ପ୍ରିୟ ଦାଦା ମ ଅଭିଜିତ ଦାଦା ଟେଙ୍ଗେଇଲା କୋ ଗୀତ ଗୀତ ଏ ଲବ ଧରିଛି ଲବ ଧରିଛି ଏ ଲବ ତାକୁ ଓଡ଼ିଶାକୁ ନେଇକି ଆଇଲୁ ଇଏ ହିଁ ନାଟ ଗୋବର୍ଦ୍ଧନ ଏଇ ସବୁଠୁ ଇଏ ହିଁ ନାଟ ଗୋବର୍ଦ୍ଧନ ତାକୁ ଧରିକା ଧରିକା ଯାହା ତ କଲୁ କଲୁ ଆମ ଓଡ଼ିଶାର ଦାଦା ବି ଟେଙ୍ଗେଇଲା ତେଣୁକରି ଆମ ଅତି ଦୁଃଖର ବିଷୟ ମୁଁ କ'ଣ ମିଛ କହୁଛି ଆପଣ ଶୁଣୁନାହାନ୍ତି ଶୁଣନ୍ତୁ ଶୁଣନ୍ତୁ ଦାଦା ଗାଇଛି କି ନାହିଁ ଶୁଣନ୍ତୁ ଟେଙ୍ଗା ଟେଙ୍ଗେଇଲା ଯେ ସମସ୍ତେ ବର୍ତ୍ତମାନ ପାଗଳ ବାୟା ସ୍ୱାମୀକୁ ଖାଇବାକୁ ଦେଇକି ପାଣି ଦେବାକୁ ଭୁଲି ଯାଉଛି ସ୍ତ୍ରୀ ଲୋକ ଗୁଡାକ ନୁହଁ ମାଇପି ଲୋକ ଗୁଡାକ ଇଆଡ଼େ ଶାଗ ମାଛ ମାଂସ ରଖିବା ଫ୍ରିଜରେ ଛୁଆକୁ ନେଇ ଏମିତି ଟେଙ୍ଗା ଟେଙ୍ଗେଇଲା ଇଏ ଯେ ସମସ୍ତେ ବର୍ତ୍ତମାନ ମୋବାଇଲ ଦେଖି ଟିଭି ଦେଖି ସମସ୍ତେ ବର୍ତ୍ତମାନ ପାଗ ଏ ବାପା କି ଟେଙ୍ଗା ଟେଙ୍ଗେଇଲୁରେ ଏଇ ଗୀତ ଆଗରୁ ଆମେ ଶୁଣିଥିଲୁ ଗୋଟେ ରାଣୁ ମଣ୍ଡଳ ବୋଲିକି ରାଣାଘାଟରେ ଗାଉଥିଲା ସେ ବନ୍ଦ ହେଇଗଲା ସେ ଯେ ରାତାରାତି ଭାଇରାଲ ତାପରେ ଆସିଲା ଗୋଟେ କଞ୍ଚା ବାଦାମ ସେ ସିଝାଇକି ବର୍ତ୍ତମାନ ଥୁଆ ହେଇଛି ଘର ଇଏ ବର୍ତ୍ତମାନ ଆସିଲା ଏଇନେ ଟେଙ୍ଗଉଛି କ'ଣ କରାଯିବ ଯେମିତି ଗୋଟେ ଗୋଟେ ଭିତ୍ତିଆତି ଗୁଡ଼ାକ ବାହାରୁଛନ୍ତି ଲୋକ ସମସ୍ତେ ପାଗଳ।